ଦେଖନ୍ତୁ ମୁଦଲିପଡ଼ା ବଣ୍ଡାଘାଟିରେ ଆମର ପୌଷ ପର୍ବ ପାଇଁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏକ ଗାଁରୁ ଅନ୍ୟ ଏକ ଗାଁକୁ ଯାଇକରି ଉଭୟ ଯୁବତୀ ଯୁବକମାନେ ଚାହେ ସେ ଶିକ୍ଷିତ ହୁଅନ୍ତୁ ଅଶିକ୍ଷିତ ହୁଅନ୍ତୁ ଉଭୟ ମିଶିକି ତାଙ୍କର ପୌଷ ପର୍ବ କାର୍ଯ୍ୟକ୍ରମକୁ ସେମାନେ ସଫଳତା ସହିତ ପ୍ରତ୍ୟେକ ଗାଁରେ ବୁଲି ବୁଲିକିରି ଘର ଘର ବୁଲି ବୁଲିକି ତାଙ୍କେ ଯାହା ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସେ ଅନୁସାରେ ବୁଲି ବୁଲିକି ସେମାନେ ପଇସା ହଉ ତାଙ୍କ ପନିପରିବା ହଉ କିମ୍ବା ଚାଉଳ ହଉ ଯାହା ଖୁସି ସେମାନେ ଦେଇକି ତାଙ୍କର ଆତ୍ମସନ୍ତୋଷ କରିକି ସେମାନେ ଏତେ ବଡ଼ ମଜା ଏତେ ବଡ଼ ଖୁସି ଆଉ କହି ହେବ ନାହିଁ। ଏଭଳିଆ ସେମାନଙ୍କ ଭାତୃଭାବ ସ୍ନେହ ଭାବରେ ସେମାନେ ନିଜ ନିଜ ଗାଁରୁ ପଡ଼ିଶା ଗାଁକୁ ଯାଇକି ସେମାନେ ବୁଲି ବୁଲି ମଜା କରନ୍ତି ଏ ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତି ଏବଂ ଉଭୟଙ୍କୁ ପଡ଼ୋଶୀ ଗାଁ ସହିତ ସ୍ନେହ ଶ୍ରଦ୍ଧାରେ ବାନ୍ଧିକି ସେମାନେ ଏହି କାର୍ଯ୍ୟକ୍ରମ ପାଳନ କରନ୍ତି। ଯାହା ହଉ ଦୁଃଖ ହଉ ସୁଖ ହଉ ସ୍ନେହ ଶ୍ରଦ୍ଧା ରାଗ ରୁଷା ଧର୍ମ ନିରପେକ୍ଷରେ ସେମାନେ ବହୁତ ଖୁସିରେ ପାଳନ କରିଥାନ୍ତି ଏବଂ ସର୍ବଶେଷରେ ଏଇ ଗାଁର ଜଣେ ଭାଇକୁ ପଚାରିବା ଏ ବିଷୟରେ କ'ଣ ସେ କହୁଛନ୍ତି। এই পরম্পরা বিষয়ে তুমি কোন কইବାକୁ চাହୁଛ? এই যে পরম্পরা রয়েছে এই পরম্পরা বিষয়ে কোন কইବାକୁ চাହୁଛ? আমি জন ভাই কি পচারা এই স্নেহ শ্রদ্ধা এই প্রেম সম্পর্ক ভিতরে আমার যে বন্ডাঘাটর যে সম্পর্ক অছি তার ইয়ে খুশি ইয়ে পৌষ পর্বর সম্পর্ক বিষয়ে এই ভিতরে গাঁ ভিতরে স্নেহ শ্রদ্ধা কিভাবে অছি সেই জন ভাই কি পচারা या কিভাবে পালন করা যায় কেমতি পালন করা যায় সে আমকু সচ্চ ভাবে কইপারবে। ଆପଣ କୁହନ୍ତୁ ଏ ବିଷୟରେ କ'ଣ କହିପାରିବେ ଏଇ ଯେଉଁ ପରମ୍ପରା ବିଷୟରେ? ଆଜ୍ଞା ଆମର ଏହା ଯେ ପାଳନ କରାଯାଉଛି ଏଇ ମାନେ ବର୍ଷକୁ ଥରେ ଏହା ପାଳନ ହେଉଛି ସାର୍। ଆଜ୍ଞା ମାନେ ବର୍ଷକୁ ଥରେ ପାଳନ ହେଉଛି ଯେ ଆଜ୍ଞା ଏ ବର୍ଷର ଫାର୍ଷ୍ଟ ପାଳନ ହେଉଛି ଯେ 2020 ମସିହା ଯେଉଁ 4 ସପ୍ତାହରେ ହେଉଛି ଆମର ପରମ୍ପରା ଏମିତି ହୁଏ ସବୁ ବର୍ଷରେ ହେଉଛି ବହୁତ ଖୁସି ସବୁ ସହରରେ ବହୁତ ଏନ୍ଜୟ କରୁଛୁ ଆଉ ଅନ୍ୟ ଗାଁ କି ଘର ଘରକୁ ଯାଇକି ମଧ୍ୟ ଆମେ କିଛି ଧାନ ମାଗୁଛୁ ସେମାନେ ଖୁସିରେ ଧାନ ଦେଉଛନ୍ତି। ଡ୍ୟାନ୍ସ ଦେଖିକି ନାଚ ବା ଆମଙ୍କର ଶ୍ରଦ୍ଧା ଦେଖି ସେମାନେ କିଛି ଧାନ ଦେଉଛନ୍ତି ଆମେ ଶ୍ରଦ୍ଧାରେ ତାପରେ ତାମାନଙ୍କୁ ଧନ୍ୟବାଦ ଦେଇ ଆମେ ଯାଉଛୁ। ଆମର ପରମ୍ପରା ଚାଲିଛି ଆମର ଗୋଷ୍ଠୀଗତରେ ଚାଲିଛି ବର୍ଷକୁ ଥରେ ହେଉଛି ବ୍ରତକୁ ଥରେ ସେଥିପାଇଁ ମାନେ ସମସ୍ତେ ଭାଇ ଭଉଣୀ ସମସ୍ତେ ସମସ୍ତେ ଆଚ୍ଛା ଗୋଟେ କଥା କହିବେ ଏଇଟା ନିଜ ଗାଁରେ ହେଉଛି ନା ଆପଣ ପଡ଼ୋଶୀ ଗାଁରେ ବି ହେଉଛି? ସମସ୍ତଙ୍କ ଗାଁରେ ହେଉଛି। ଆଚ୍ଛା ବଣ୍ଡା ଆମର ଗୋଷ୍ଠୀରେ ସମସ୍ତଙ୍କ ଗୋଷ୍ଠୀ ହେଉଛି ଆଜ୍ଞା। ଆଚ୍ଛା ହେଲେ ଉଭୟ ପୁଅ ଝିଅ ମିଶିକିରି ଗୋଟେ ବେଶଭୂଷାରେ ସାଂସ୍କୃତିକ ବେଶଭୂଷାରେ ଏରା କାର୍ଯ୍ୟକ୍ରମ ଚାଲିଛି। ଏମିତି ମାନେ ଆଗରୁ ଆମର ନୀତି ନିୟମରେ ରହୁଥିଲା ଯେ ଆମର ଅଜା ମାନେ ଯାହା କରୁଥିଲେ ଆମେ ସେ କରି ଯାଉଛୁ। ଆଚ୍ଛା ଟିକେ ଭୋଟ ଦେବାକୁ ଯାଉଛି କିନ୍ତୁ ଆମେ ଟିକେ ଖୁସି ସମୟରେ ଆମେ ଟିକେ ପାଳନ କରିବା ପାଇଁ। ଆଚ୍ଛା ହେଲେ ଏଇ ପର୍ବ ପାଳନ କରିବା ସହିତ ତମର ଯେଉଁ ସ୍ନେହ ଶ୍ରଦ୍ଧା ସଂସ୍କୃତି ପରମ୍ପରା ବଢ଼ି ଯାଉଛି ନା କମି ଯାଉଛି? ସାର୍ ବହୁତ ବଢ଼ି ଯାଉଛି କମୁଛି ବି ବଢ଼ୁଛି। ଆଚ୍ଛା ବର୍ତ୍ତମାନ ତ ଆପଣ ଏବେ ଶିକ୍ଷିତ ସମାଜ ଗଠନ ହେଲାଣି ପିଲାମାନେ ସମସ୍ତେ ବହୁତ ମାନେ ପରିମାଣରେ ମାନେ ଶିକ୍ଷିତ ସମସ୍ୟାରେ ଅଛି ତ ସେମାନଙ୍କ ଏ ବିଷୟରେ ମାନେ ଖରାପ ଭାବନା ଆସୁନାହିଁ? ଆସୁଛି ତ ଆମେ ପାଳନ କରୁଛୁ ଟିକେ ଆଗରୁ ସେମିତି ହଉଛି ବୋଲି ପାଳନ ହଉଛି ଟିକେ ଆମେ ପାଳନ କରିଦେଉଛୁ। ଆଚ୍ଛା ତ ଏଇ ଜିନିଷ ଲୋପ ହବ ନା ଏଇଟା ବଢ଼ି ଯିବାକୁ ଚାହୁଁଛନ୍ତି ଆପଣମାନେ? ବଢ଼ିବାକୁ ଚାହୁଁଛନ୍ତି? ବଢ଼େଇବାକୁ ଚାହୁଁଛନ୍ତି? କମେଇବା ପାଇଁ ଚାହୁଁଛୁ। କମେଇବା ପାଇଁ ଭଲ ଜିନିଷ କେମିତି କମେଇବା ଚାହୁଁଛନ୍ତି ଆପଣ?
ପିଲାମାନେ ସବୁ ଆଜିକାଲି ପାଠ ପଢ଼ିକି ସେମାନେ ହଁ ଗାଁରେ ରହୁନାହାନ୍ତି ସେମାନେ ସେଗୁଡ଼ାକ ସେମାନେ ଜାଣିବେ ନାହିଁ କି ତଥାପି ଆମେ ଗାଁରେ ରହୁଛୁ ବୋଲି ଆଚ୍ଛା ଆଚ୍ଛା ବହୁତ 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 ଧନ୍ୟବାଦ ଆଉ এই ପରମ୍ପରାଟା ବହୁତ ସୁନ୍ଦର ଲାଗିଛି ଆଉ ହୁଏତ ଏଇଟା ଭାଇଚାରା ପରମ୍ପରାଟା ଆମର ବଣ୍ଡାଘାଟିରେ ବହୁତ এই ପରମ୍ପରାଟା ବହୁତ ସାଂସ୍କୃତିକ ପରମ୍ପରାଟା এটা ମାନେ ବହୁତ ପୁରାତନ କାଳରୁ এই ସଂସ୍କୃତି ଚାଲିଛି ନାଚ ଗୀତ ଇଏରେ ଏମାନେ ନିଜକୁ ଭାଇଚାରା ପରମ୍ପରା ବୋଲି ଭାବିଥାନ୍ତି ଏବଂ এই ପରମ୍ପରାରେ ସମସ୍ତେ ନିଜ ନିଜର ମାନେ ଯେତେ ଶତ୍ରୁ ଭାବ ହେଲେ ମଧ୍ୟ ସେମାନେ ନିଜକୁ ବହୁତ ସମ୍ପର୍କୀୟ ଏବଂ ନିଜର ସ୍ନେହ ଶ୍ରଦ୍ଧା ଭାବରେ ପାଳନ କରିଥାନ୍ତି ଏ ହେଉଛି ପୌଷ ପୂର୍ଣ୍ଣିମାର ଗୋଟେ ବହୁତ ପାରମ୍ପରିକ ସାଂସ୍କୃତିକ ଦେଖନ୍ତୁ ବର୍ତ୍ତମାନ ବହୁତ ସଂଖ୍ୟାରେ ଏଠାରେ ଯୋଗଦାନ କରିକି ଆଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏମାନେ ମାନେ ବହୁତ ସ୍ନେହ ଶ୍ରଦ୍ଧା ଏବଂ ଆଦର ଭାବରେ ପାଳନ କରିଥାନ୍ତି ଧନ୍ୟବାଦ।